ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ ଏବେ ବି ଯଦି ତମେ ଆଧାର ସେଣ୍ଟର ବାଲାଙ୍କୁ 200-300 ଟଙ୍କା ଚାର୍ଜ ଦଉଛ, ଆଉ ଦେବା ଦରକାର ନାହିଁ। ନିଜ ମୋବାଇଲ ଦ୍ୱାରା ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିପାରିବ। ତ କେମିତି କଣ କରିବ, ମୁଁ ମୋବାଇଲ ସ୍କ୍ରିନ୍ ଉପରେ ଚାଲନ୍ତୁ, ମୁଁ ତମକୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଫାଷ୍ଟ ଯେଉଁ ଆଧାର ଆପ୍ ଡାଉନଲୋଡ଼ କରିଥିବେ, ଆଧାର ଆପ୍ ଓପନ୍ କରିଦେବେ। ଠିକ୍ ଅଛି। ଓପନ୍ କଲା ପରେ ଏଇ ସର୍ଭିସ୍ ଅଛି ତଳେ, ସର୍ଭିସରେ କ୍ଲିକ୍ କରିବ। ଓକେ, ତ ସର୍ଭିସରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ଅପଡ଼େଟ୍ ମୋବାଇଲ ନମ୍ବର। 75 ଟଙ୍କା ନେବ, ଆପଣଙ୍କ ମୋବାଇଲ ନମ୍ବରଟି ନୂଆ ଲିଙ୍କ୍ ହେଇଯିବ। ଠିକ୍ ଅଛି। ଏଠି ଅପଡ଼େଟ୍ ମୋବାଇଲ ନମ୍ବରରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ continue to update mobile number, ଠିକ୍ ଅଛି, ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଭେରିଫାଇ ନ୍ୟୁ ମୋବାଇଲ ନମ୍ବର, ଏଠି ଆପଣଙ୍କର ନୂଆ ମୋବାଇଲ ନମ୍ବର ଦେଇଦେବେ। ଯେମିତି ମୁଁ ଗୋଟେ ମୋବାଇଲ ନମ୍ବର ଏଠି ଦେଇଦେଉଛି, ଏଣ୍ଟର କରିଦେଉଛି। ଓକେ, ତ ମୋବାଇଲ ନମ୍ବର ଦେଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିଦେବେ। ସେଣ୍ଡ ଓଟିପି ଆସିବ। ଓଟିପି ଆସିଲା ପରେ ଏଇଠି ଆପଣଙ୍କର ଯାହା ବି କିଛି ମାଗିବ, ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ପେମେଣ୍ଟ କରିଦେବେ 75 ଟଙ୍କା। ତ ଆପଣ 7ରୁ 8 ଦିନ ଭିତରେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡ଼େଟ୍ ହେଇଯିବ ଆଧାର କାର୍ଡ଼ରେ। ଏମିତି ଭାବରେ ଆପଣ ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ, ବିନା ଆଧାର ସେଣ୍ଟର ନ ଯାଇକି ବି।